ଅର୍ଥାତ୍ ଗୁରୁ ମହାନ ଅଟନ୍ତି। ସେଥିପାଇଁ ଗୁରୁଙ୍କ ବନ୍ଦନା ସର୍ବପ୍ରଥମେ କରିବା ଉଚିତ। ଗୁରୁଙ୍କ ମହତ୍ଵ ଈଶ୍ୱରଙ୍କ ଠାରୁ ବି ଉର୍ଦ୍ଧ୍ୱରେ ଦିଆଯାଇଛି। କଥାରେ ଅଛି, ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଅର୍ଥାତ୍ ଗୁରୁ ହିଁ ଏକାଧାରରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଗୁରୁ ହିଁ ସବୁ କିଛି। ସେଥିପାଇଁ ସର୍ବପ୍ରଥମେ ଆମେ ଗୁରୁଙ୍କ ପୂଜା କରିବା ଉଚିତ। ଏପରି ତ ଶିକ୍ଷକଙ୍କୁ ସମ୍ମାନିତ କରିବା ପାଇଁ କେବଳ ଗୋଟିଏ ଦିନର ଆବଶ୍ୟକତା ନାହିଁ, କିନ୍ତୁ ପ୍ରତ୍ୟେକ ଦେଶ ନିଜ ନିଜ ଦେଶରେ ସେମାନେ ଗୋଟିଏ ବିଶେଷ ଦିନର ଆୟୋଜନ କରିଥାନ୍ତି ଶିକ୍ଷକଙ୍କୁ ସମ୍ମାନ ଦେବା ପାଇଁ। ସେହିପରି ଆମ ଦେଶ ଭାରତବର୍ଷରେ ସେପ୍ଟେମ୍ବର 5 ତାରିଖକୁ ହିଁ ଗୁରୁ ଦିବସ ରୂପେ ଚୟନ କରାଯାଇଛି। ଏହି ଦିନ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମ ହୋଇଥିଲା। ତାଙ୍କର ଶିକ୍ଷା ପ୍ରତି ଥିବା ଆଗ୍ରହ, ଶିକ୍ଷା ପ୍ରତି ଥିବା ତାଙ୍କର ସମର୍ପଣ, ଏହାକୁ ଦେଖି ହିଁ ଆମ ଦେଶର, ଆମ ଦେଶବାସୀ ବା ଭାରତବାସୀ ଗୁରୁ ଦିବସ, ତାଙ୍କ ଜନ୍ମଦିନକୁ ହିଁ ଗୁରୁ ଦିବସ ରୂପେ ପାଳନ କରିବା ପାଇଁ ନିଶ୍ଚିତ କରିଥିଲେ। କାରଣ ତାଙ୍କର ଶିକ୍ଷା ପ୍ରତି ବିଶେଷ ସମର୍ପଣ ରହିଥିଲା, ଶିକ୍ଷା ପ୍ରତି ତାଙ୍କର ଆଗ୍ରହ ଥିଲା ଏବଂ ଶିକ୍ଷା ପ୍ରତି ତାଙ୍କର ବହୁତ ନିଷ୍ଠା ଥିଲା। ସେ ସବୁବେଳେ କହୁଥିଲେ, ଶିକ୍ଷା ବିନା ମଣିଷ ଜୀବନ ମୂଲ୍ୟହୀନ। ଶିକ୍ଷା ବିନା ମଣିଷ କେବେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରେ ନାହିଁ। ତାଙ୍କର ସେଇ ଭାବନା ଯୋଗୁଁ ହିଁ, ଏହା ହିଁ ତାଙ୍କ ପ୍ରତି ଦେଶବାସୀଙ୍କର ସମ୍ମାନ ଅଟେ। ଗୁରୁ ଶିଷ୍ୟ ସମ୍ପର୍କ ଭାରତବର୍ଷର ଏକ ପ୍ରାଚୀନ ପରମ୍ପରା, ଏକ ସଂସ୍କୃତିର ଏକ ବିଶେଷ ଅଙ୍ଗ ଅଟେ, ଯାହାର ଅନେକ ଉଦାହରଣ ଇତିହାସରେ ବର୍ଣ୍ଣିତ ହୋଇ ରହିଛି। ମୁଁ ସେଇ ମହାନ ଶିକ୍ଷକଙ୍କୁ ହୃଦୟରୁ ପ୍ରଣାମ କରିବି। ହୃଦୟରୁ ପ୍ରଣାମ କରି ଜଣାଇବାକୁ ଚାହିଁବି, ଆଜି ଏହି ସ୍ଥାନକୁ ପହଞ୍ଚିବାରେ ସାହାଯ୍ୟ କରିଛନ୍ତି। ଆଜି ମଧ୍ୟ ଆମକୁ ଭବିଷ୍ୟତ ଜୀବନରେ କେମିତି ଆଗକୁ ବଢ଼ିବାକୁ ହେବ, ଏଠି ମଧ୍ୟ ଆମର ଗୁରୁମା ବୃନ୍ଦ ଅଛନ୍ତି। ସେମାନେ ଏବେ ମଧ୍ୟ ଆମକୁ ଭବିଷ୍ୟତରୁ ଆଗକୁ ବଢ଼ିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। କିନ୍ତୁ ଏହା ମଧ୍ୟ ସତ୍ୟ ଅଟେ, ମୁଁ ଏହି କଥା କହିବାକୁ ପଛଘୁଞ୍ଚା ଦେବି ନାହିଁ, ଆଜିର ଦିନରେ ଗୁରୁ ଶିଷ୍ୟ ସମ୍ପର୍କ କଲୁଷିତ ହେବାରେ ଲାଗିଛି। କେଉଁଠାରେ ଗୁରୁଙ୍କ ଉପରେ ଶିଷ୍ୟଙ୍କର ଦୁର୍ବ୍ୟବହାର କରୁଛନ୍ତି ତ କେଉଁଠି ଗୁରୁ ଶିଷ୍ୟଙ୍କ ଉପରେ ଦୁର୍ବ୍ୟବହାର କରୁଛନ୍ତି। ତେଣୁ ଗୁରୁ ଶିଷ୍ୟ ଦୁହିଁଙ୍କର ଦାୟିତ୍ୱ ରହିଛି କି ଏହି ମହାନ ପରମ୍ପରାକୁ ଆହୁରି ସୁନ୍ଦର ଓ ମଜବୁତ ଭାବରେ ନିର୍ମାଣ କରିବାରେ ଏବଂ ଗୁରୁ ଶିଷ୍ୟ ସମ୍ପର୍କ କଲୁଷିତରୁ ବଞ୍ଚାଇବାରେ ସମସ୍ତଙ୍କର ସହଯୋଗର ହାତ ବଢ଼ାଇବେ। ସମୟର ଅଭାବରୁ ଆଉ କେବଳ ଦୁଇ ଧାଡ଼ି କହି ମୁଁ ମୋର କଥାକୁ ପୂର୍ଣ୍ଣଚ୍ଛେଦ ଦେଉଛି। गणित के सवाल को आपने सुलझाया, भूगोल ने भूगोल में अटके तो रास्ता दिखाया, विज्ञान का ज्ञान आपने समझाया, शिक्षक होने का हर फर्ज निभाया। जय हिंद, जय भारत।